ପିଲାମାନେ ତମମାନଙ୍କୁ ମୋ ତରଫରୁ ସ୍ୱାଗତ। ଚାଲ ଆଜି ଆମେ ଜଣା ଅଜଣା ବହିର ସପ୍ତମ ଅଧ୍ୟାୟରେ ଥିବା ଜୀବ ଓ ନିର୍ଜୀବ ପାଠଟିକୁ ପଢ଼ିବା। ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଜୀବ ବା ସଜୀବ କୁହାଯାଏ ଏବଂ ଯେଉଁମାନଙ୍କର ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯାଏ। ଆମ ପରିବେଶରେ ବିଭିନ୍ନ ପ୍ରକାରର ସଜୀବ ଦେଖାଯାଆନ୍ତି। ସେମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ପ୍ରାଣୀ ଜଗତ। ଦୁଇ, ଉଦ୍ଭିଦ ଜଗତ। ପ୍ରାଣୀ ଜଗତର ଉଦାହରଣ ହେଲା ମନୁଷ୍ୟ, ଗାଈ, ବିଭିନ୍ନ ପ୍ରକାର ପଶୁ, ପକ୍ଷୀ ଏବଂ ଛୋଟ ଛୋଟ କୀଟପତଙ୍ଗ। ଉଦ୍ଭିଦମାନଙ୍କର ଉଦାହରଣ ହେଲା ଆମ୍ବ ଗଛ, ବରଗଛ, ବିଭିନ୍ନ ପ୍ରକାର ଛୋଟ ଛୋଟ ଉଦ୍ଭିଦ ଏବଂ ଛତୁ ଜାତୀୟ ଉଦ୍ଭିଦ ଇତ୍ୟାଦି। ଆମ ଚାରିପାଖରେ ଯେଉଁ ନିର୍ଜୀବ ବସ୍ତୁମାନଙ୍କୁ ଆମେ ଦେଖୁଛେ ସେଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରକୃତି ଦ୍ୱାରା ତିଆରି ନିର୍ଜୀବ ପଦାର୍ଥ ଏବଂ ମନୁଷ୍ୟ ଦ୍ୱାରା ତିଆରି ନିର୍ଜୀବ ପଦାର୍ଥ। ପ୍ରକୃତି ଦ୍ୱାରା ତିଆରି ନିର୍ଜୀବ ପଦାର୍ଥ ଗୁଡ଼ିକ ହେଲା ପାହାଡ଼, ପର୍ବତ, ବାଲି, ଗୋଡ଼ି, ମାଟି, ପାଣି, ପବନ ଇତ୍ୟାଦି। ଏବଂ ମନୁଷ୍ୟ ଦ୍ୱାରା ତିଆରି ନିର୍ଜୀବ ପଦାର୍ଥ ଗୁଡ଼ିକ ହେଲା ଚୌକି, ଟେବୁଲ, ସାଇକେଲ, ସ୍କୁଟର, ବସ୍, ଉଡ଼ାଜାହାଜ ଇତ୍ୟାଦି। ସଜୀବମାନେ ମା' ଠାରୁ ଜନ୍ମ ହୁଅନ୍ତି ଏବଂ ବଡ଼ ହୋଇ ବଂଶ ବିସ୍ତାର କରନ୍ତି ଏବଂ ବାର୍ଦ୍ଧକ୍ୟ ଆସିଲେ ମୃତ୍ୟୁବରଣ କରନ୍ତି। ଏହାଛଡ଼ା ସେମାନେ ଶ୍ୱାସକ୍ରିୟା କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଉଦାହରଣ ହେଲା ମନୁଷ୍ୟ, ଗାଈ, ଛେଳି ଇତ୍ୟାଦି। ଅଥଚ ପକ୍ଷୀମାନେ ଅଣ୍ଡାରୁ ଜାତ ହୁଅନ୍ତି। ଜୀବମାନେ ନିଜେ ଚଳପ୍ରଚଳ ହୁଅନ୍ତି, ନିର୍ଜୀବମାନେ ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ। ମନୁଷ୍ୟ ତିଆରି ଯାନବାହନ ଗୁଡ଼ିକ ଯନ୍ତ୍ର ଦ୍ୱାରା ଚଳପ୍ରଚଳ ହୁଅନ୍ତି। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ, କିନ୍ତୁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ପିଲାମାନେ ଆଜି ଏତିକି ଥାଉ। ଶେଷରେ କହିବି, ଘରେ ରୁହ, ସୁସ୍ଥ ରୁହ।